పండుగ వచ్చింది. पहले से फिर उसे अध्याय करना यही कहा के गोल नहीं तो खेल रहे मजा है और उसे कि नहीं दर्शक मानकर मुहन उल्टा फुलटा कथा बाहरी गई थे इधर फिर फिर तृतीय खेल तापरे आ गोटे खेल हम कुलपीरा कलेज मध्य एवं जमाता पाली मध्य से प्रथम राउंड शेष खेल हम तापरे द्वितीय राउंड खेल आरंभ हम कि जो प्रकार खरा चलते बहुत सुंदर पंडित ସେମାନେ ପରିଶୋଧ କରିପାରୁଛନ୍ତି କି ନାହିଁ ଖେଳ ତାକୁ ବହୁତ ସୁନ୍ଦର ଚାଲିଛି ଦେଖିବା ଗ୍ରାଙ୍ଗେଟ ଲଢେଇ ଟ୍ରେମ ଇଞ୍ଜିନ ପୁଣି ବଲ୍ ପୁଣି ବଲ୍ ପାଇଛନ୍ତି ବହୁତ ସୁନ୍ଦର ବଲ୍ ଆକୁ ଭରିଥିଲେ କିନ୍ତୁ କିପର ହାତେଇ ନେଇଛନ୍ତି
ଫଏଲ୍ ମ୍ୟାଚ୍ ହେଇଛି, ଫଏଲ୍ ମ୍ୟାଚ୍ ହାଫ୍ ଷ୍ଟାର୍ଟ ହେଇଥିଲା। ଡ୍ରିମ୍ ଇଲେଭେନ୍ ସୂର୍ଯ୍ୟଙ୍କର ତାପ ଯୋଗୁ ଆମର ଏ ଯୋଉ ବର୍ତ୍ତମାନ ଉତ୍ତରପ୍ରଦେଶ ଯିଏ ଦଳ ଅଛନ୍ତି ସେମାନଙ୍କର ଭଲ ଭାବରେ ସେମାନେ ଦେଖିପାରୁନଥିବେ, ଜଜମେଣ୍ଟ କରିପାରୁନଥିବେ, କାହିଁକି ଖରାଟା ବହୁତ ପ୍ରଚଣ୍ଡ ଭାବରେ ଖରା ହେଇଯାଉଛି। ପ୍ରଚଣ୍ଡ ହାତ ଖେଳ କରିଛନ୍ତି, ନହେଲେ ପରିଶୋଧ କରିପାରିଥାନ୍ତେ। ବହୁତ ସୁନ୍ଦର ବଲ୍ ନେଇକି ଯାଇଥିଲେ, କିନ୍ତୁ ତାଙ୍କର ଦେଖି ବଲ୍ଟିକୁ ବାହାର କରିଦେଇଛନ୍ତି। ଟିକେ ଖେଳକୁ ବିରତି ଦେଇଦେଲୁ, କାହିଁ ଭିତରେ ପଡ଼ିଆ ଭିତରେ ସବୁ ଛେଳି ମାନେ ପଶି ଯାଇଛନ୍ତି। ଇତିମଧ୍ୟରେ ଖେଳ ପରିସମାପ୍ତି ଏବଂ ତୃତୀୟ ରାଉଣ୍ଡରେ ବିଜୟ ଲାଭ କରିଛି।